ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜ ଜେନା। ଆଜିର ଟପିକ୍ ଆମର ଦୁବାଇ ଭିଜିଟ୍ ଭିଜା ବିଷୟରେ, ଯେଉଁମାନେ ଜବ୍ ଖୋଜିବା ପାଇଁ ଆସନ୍ତି। ଆକ୍ଚୁଆଲି ମୁଁ ଆ ପୂର୍ବରୁ ଦୁଇଟି ଭିଡ଼ିଓ ବନେଇଛି, ଆପଣମାନେ ଯାଇକରି ମୋ ଚ୍ୟାନେଲକୁ ଦେଖିପାରିବେ। ହଁ, ଦେଖନ୍ତୁ, ଚ୍ୟାନେଲଟି ଦେଖନ୍ତୁ, ଭିଡ଼ିଓ ବି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। Thank you. ତ ମୁଁ ଅଲରେଡ଼ି ବନେଇଛି ଭିଡ଼ିଓ କି କେମିତି ଆସିବେ, ତ ଭିଜା ଖର୍ଚ୍ଚ କେତେ ଆସିବ, ଫ୍ଲାଇଟ୍ ଚାର୍ଜ କେତେ ଆସିବ, ତ କେମିତି କ'ଣ ପଚାରିବେ ଏୟାରପୋର୍ଟରେ, ତାପରେ ଆସିଲା ପରେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେ ବିଷୟରେ ଅଲରେଡ଼ି ମୁଁ ବନେଇ ଦେଇଛି। ତ ଆପଣମାନେ ଯାଇକରି ଭିଡ଼ିଓ ଦେଖିପାରିବେ। ତ ଆଜିର ଟପିକ୍ ହେଉଛି, ତ ୟାର ଯେଉଁମାନେ ଭିଜିଟ୍ ଭିଜାରେ ଆସୁଛନ୍ତି, ୟାର ଦୁବାଇରେ କିଛି ଅଛି ରୁଲ୍ସ ରେଗୁଲେସନ୍ ଅଛି, ୟାର କୁଛ ବହୁତ କିଛି ହେଉଛି, ତ କ'ଣ କରିବେ, କ'ଣ ନ କରିବେ। ତ ମୁଁ ଚାହୁଁଛି ସେ ବିଷୟରେ ବି କିଛି ଆଲୋଚନା କରିବା ପାଇଁ, ଯେଉଁମାନଙ୍କ ପାଇଁ ଭିଜିଟ୍ ଭିଜା ଆସନ୍ତି, ସେମାନେ ହଇରାଣ ନ ପଡ଼ନ୍ତୁ। ତ ଜବ୍ ପାଇଁ ସ୍ପେଶାଲି ମୁଁ ଅଲରେଡ଼ି କହିସାରିଛି କି ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ଲାଇକ୍ ଦୁବାଇ ମଲ୍, ଏମିରେଟ୍ସ ମଲ୍, ମରିନା ମଲ୍ या ମରିନା ବିଚ୍ ସାଇଡ଼୍ ବି ଯେଉଁ ଅଛି ରେଷ୍ଟୁରାଣ୍ଟ, ହୋଟେଲ୍ ଅଛି, ସେମାନେ ସେଠି ଯାଇକରି ୱାକିନ୍ ବାଇ ୱାକିନ୍ ବାଇ ମେଟ୍ରୋରେ ଯାଇକରି ସି ଭି ଦେଇପାରିବେ ୟା ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନେ ଲାଇକ୍ ଆସନ୍ତୁନି, ପଇସା ବି ଆପଣଙ୍କୁ ୱେଷ୍ଟ। ଯଦି ବି ଆସୁଛନ୍ତି, ତ ଲାଇକ୍ ବରଦୁବାଇ, ଡେରା, ବର୍ଜୁମାନ ୟା କାରାମା, ତ ଏସବୁ ଜାଗା ସବୁ ଦେଖନ୍ତୁ। ଅଲଗା ଜାଗା ବି ଦେଖନ୍ତୁ, ସେମିତି କିଛି ନାହିଁ। ୟାର ଲକ୍ ଉପରେ ସବୁ ଅଛି, ତ କିଛି ନାହିଁ, କିଛି ନାହିଁ, ଯେଉଁଠି ମାନେ ସେଠି ହେଇଯିବ ଜବ୍, ତ ସେଠି ବି ଦେଖନ୍ତୁ। ତ ପ୍ରାୟ ଏଇସବୁ ଜାଗା ସବୁ ଯାଆନ୍ତୁ। ଆଉ ଅନଲାଇନ୍ ଲାଇକ୍ ଇଣ୍ଡିଡ୍, ଲିଙ୍କଡିନ୍ ୟା ଡୁବିଜେଲ୍, ଡେଲି 8ରୁ 10ଟି ଆପ୍ଲାଏ କରି ଚାଲନ୍ତୁ। ଯେତେକ ନୂଆ ପୋଷ୍ଟ ଆସୁଛି, ସବୁଥିରେ ଆପ୍ଲାଏ କରି ଚାଲନ୍ତୁ। ଅନଲାଇନ୍ ତ ନିହାତି ଜରୁରୀ। ବାକି ରହିଲା ଅନଲାଇନ୍ରେ ଲାଇକ୍ ଏଜେନ୍ସି ବି ବହୁତ ୟାର, ବହୁତ ଏଠି ଇଣ୍ଡିଆ ଠାରୁ ଅଧିକ ଏଜେନ୍ସି ଏଠି ଅଛନ୍ତି। ମୁଁ ବି ନିଜେ ଇଣ୍ଟରଭ୍ୟୁ ଆଟେଣ୍ଡ କରିଛି ଏଠି ଏଜେନ୍ସି ମାନଙ୍କର। ଏମାନେ ବହୁତ ଇଏ, ଲାଇକ୍ ଏମାନେ ପଇସା ମାଗିବେ ୟାର, ପଇସା ଦେଲା ପରେ ଏମାନେ ଆଉ କିଛି ତାଙ୍କ ଅଫିସ୍ ବି ତୁମକୁ ମିଳିବନି। ଏଠି ବହୁତ ଏଠି ଫର୍ଜି ଚାଲିଛି। ତ ଅନଲାଇନ୍ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଆପ୍ଲାଏ କରୁଛନ୍ତି, ଯଦି ଇଣ୍ଟରଭ୍ୟୁ ତ କରିବାକୁ ପଡ଼ିବ, ଯଦି ବି ଆପ୍ଲାଏ ଆସୁଛି, ଇଣ୍ଟରଭ୍ୟୁ ଡେଟ୍ ଆସୁଛି ୟା କ'ଣ ଆସୁଛି, ଯଦି ବି ଅଫିସ୍ ନମ୍ବର ଆସୁଛି, ଲାଇକ୍ ଅଫିସ୍ ନମ୍ବର 102 ୟା 405 ୟା 203 ସମଥିଙ୍ଗ, ବିଲ୍ଡିଂ ନମ୍ବର ଅମୁକ, ବିଲ୍ଡିଂ ନମ୍ବର ସମୁକ, ଅଫିସ୍ ନମ୍ବର ସମୁକ, ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆଟେଣ୍ଡ କର, ୟାର ତୁମେ ଜାଣିଦେବ ଯେ ଗ୍ୟାରେଣ୍ଟି ଏଇଟା ହେଉଛି ଏଜେନ୍ସି, ତ ଯିବା ଦରକାର ନାହିଁ। ଯେଉଁମାନେ ହିଁ ଆକ୍ଚୁଆଲି ସତରେ ଇଣ୍ଟରଭ୍ୟୁ ପାଇଁ ବୁଲାଉଛନ୍ତି, ଡାକୁଛନ୍ତି, ତ ସେମାନେ ହୋଟେଲ ନାଁ ଦେବେ ୟା ରେଷ୍ଟୁରାଣ୍ଟ ନାଁ ଦେବେ। ଦୁବାଇ ମଲ୍ ଆସିଯାଅ, ଏଇ ରେଷ୍ଟୁରାଣ୍ଟକୁ ଆସିଯାଅ, ଆମର ଇଣ୍ଟରଭ୍ୟୁ ଅଛି, କି ଅମୁକ ଜାଗା ଆସିଯାଅ, ଏଇ ହୋଟେଲକୁ ଆସିଯାଅ, ଆମର ଇଣ୍ଟରଭ୍ୟୁ ଅଛି। ତ ଅଫିସ୍ ନମ୍ବର, ଫଫିସ୍ ନମ୍ବର ସେମିତି ମାନେ କିଛି ଦେବେନି। ହଁ, ବହୁତ କିଛି ଅଛନ୍ତି, ଅଛି ଲାଇକ୍ ତାଙ୍କର ଏଚ୍ ଆର୍ ଅଫିସ୍ ଅଛି ଅଲଗା ଜାଗାରେ ସବୁ, ସେମାନେ ସେଠିକି ଡାକିବେ। କିଛି ଅସୁବିଧା ନାହିଁ। ଯାହା ଯେକୌଣସି ଜାଗାକୁ ଇଣ୍ଟରଭ୍ୟୁ ଆସୁଛି, ସେ ସବୁ ଆଟେଣ୍ଡ କର। ହେଲେ ଯଦି ମାନେ ପଇସା କିଏ ମାଗୁଛି, ତ ବିଲକୁଲ ବି ଦିଅନି ୟାର, ବହୁତ ଏଠି ଲଫଡ଼ା। ମୁଁ ନିଜେ ହିଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିଛି ଲାଇକ୍ ଏଜେନ୍ସି। ତ ସେମାନେ ଇଣ୍ଟରଭ୍ୟୁ ସରିଲା ପରେ ମୋତେ କହିଲେ registration fees 250। I said, "I don't have money in 250." The lady is Pakistani. He saying me, "You don't have 150 also?" ଭାଇ, ଭାବିନିଅ, ସେମାନେ 150 କ'ଣ, 50 ଦିରାମ ପର୍ଯ୍ୟନ୍ତ ବି ଚାଲିଯିବେ। 50 ଦିରମ ତୁମେ ହେ, 50 ଦିରମ ଅଛି, you have 50 ଦିରମ, so you can register now. 50 ଦିରମ ଯାଏଁ ବି ଚାଲିଯିବେ। 50 ଦିରମ ଆମ ପାଇଁ ବହୁତ ୟାର, 1000 ଟଙ୍କା ଆମର ଇଣ୍ଡିଆରେ। ତ 1000 ଟଙ୍କା ଆମ ପାଇଁ ବହୁତ ୟାର। ଯେହେତୁ ଆମେ ଭିଜିଟ୍ରେ ଆସିଛୁ, ତ 1000 ଟଙ୍କା ଆମ ପାଇଁ ବହୁତ। ତେଣୁକରି କିଛି ପଇସା ଦେବନି। ଯଦି ବି ଯିଏ ମାଗିଲା ପଇସା ତୁମକୁ, ଯିଏ ଜାଣିଲ ଇଣ୍ଟରଭ୍ୟୁରେ ଯିଏ ପଇସା ମାଗିଲା, ସିଧା ମନା କରିଦେବ, "I don't have money right now, so I will come later." ବାସ୍, କାମ ଖତମ। ସେମାନେ ବି କିଛି କରିବାର ନାହିଁ, ତେମେ ବି କିଛି ନାହିଁ, ପଳେଇ ଆସିବ। କିଛି ପଇସା, କେହି ପଇସା ଯିଏ ମାଗିଲା ସବୁ ଫର୍ଜରୀ। ଆଉ ଇଏ ତ ରହିଲା ଇଣ୍ଟରଭ୍ୟୁ କଥା। ବାକି ବହୁତ କିଛି ଅଛି। ମୁଁ ଚାହୁଁଛି ସେଇଟା ଡିସ୍କସନ୍, ଚାହୁଁନଥିଲି ସେଇଟା ଡିସ୍କସନ୍ କରିବି ବୋଲି, ବଟ୍ କରିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କ ପାଇଁ। ୟାର, ଏଠିକି ଆସିବା ପୂର୍ବରୁ ମୁଁ ଭାବୁଥିଲି ୟାର, ବହୁତ ମାନେ ଶୁଣିବାକୁ ମିଳୁଥିଲା ଯାହା ବି ଯେକୌଣସି, ୟାର, ଦୁବାଇ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ ୟାର, ୟୁଏଇ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ ୟାର, ବହୁତ ପୋଲିସ ବହୁତ ୟାର ଷ୍ଟ୍ରିକ୍ଟ। ବଟ୍ ବହୁତ ସବୁ କିଛି ଚାଲିଛି ୟାର, ସବୁ କିଛି ଚାଲିଛି। ଆପଣ ଦେଖିବେ ୟାର, ପାର୍କିଂରେ ୟାର, ବିଲ୍ଡିଂରେ, ଦୁଆର ମୁହଁରେ, ଯେଉଁଠି ମାନେ ସେଠି ବସି ମଦ ପିଇ ଦେଉଛନ୍ତି। ଇଣ୍ଡିଆରେ ତ ସେମିତି କିଛି ନାହିଁ। ଇଣ୍ଡିଆରେ ତ ଆଟଲିଷ୍ଟ କେଉଁଠି ନା କେଉଁଠି ତୁମେ ପବ୍ଲିକ୍ ଏରିଆରେ ବସି ମଦ ପିଇ ପାରିବନି। ତୁମେ ତୁମ ନିଜ ରୁମ୍ରେ ଯାଅ ୟା ଯେଉଁଠି ପହଞ୍ଚି ପିଅ। ଏମାନେ ଯେଉଁଠି ମାନେ ସେଠି ବସି ମଦ ପିଇ ଦେଉଛନ୍ତି ଏମାନେ। ଆପଣମାନେ ଯେଉଁମାନେ ଭିଜିଟ୍ ଆସନ୍ତି, ସେମାନେ ବିଲକୁଲ ବି କରିବନି ୟାର। ଫାଇନ୍ ଲଗାଇ ଦେବେ, ନା ଘର ଯାଇପାରିବ ନା ଏଇଠି ପଇସା ରହିପାରିବ, ଜେଲ୍ରେ ହିଁ ସଡ଼ିବ। ତୁମେ ଏଇଠି ଜବ୍ ଲାଗିଯାଅ, ତାପରେ ତୁମେ ଦେଖିକିରି ତୁମ ନିଜ ରୁମ୍ ନେବ, ତାପରେ ଦେଖିକିରି ତୁମେ ଯାହା କରିବା କଥା କରିବ। ଭିଜିଟ୍ରେ ତ ବିଲକୁଲ କିଛି ବି କରନି। ଆଉ ବାକି ରହିଲା ପ୍ରଷ୍ଟିଟ୍ୟୁସନ୍। ୟାର, ମୁଁ ମୋ ଲାଇଫ୍ରେ ମୁଁ କେବେ ଦେଖିନଥିଲି ଏମିତିଆ। ଇଣ୍ଡିଆରେ ବି କେବେ ନା ମୁଁ କେବେ ଯାଇଛି ନା କେବେ ଦେଖିଛି ୟାର। ଫାର୍ଷ୍ଟ ଟାଇମ୍ ଯେବେ ଦୁବାଇରେ ଆସିଲି ୟାର, ରାତି 11ଟା 12ଟା ପରେ ରୋଡ଼ରେ ତୁମେ ବି ଚାଲିବ ମାନେ ତୁମକୁ ନା ଡାକିଦେବେ। ବୁର୍ଜମାନ, ଡେରା, ବର୍ଜୁମାନ, ଡେରା, ବରଡୁବାଇ, ରାତି 12ଟା ପରେ ତୁମକୁ ରୋଡ଼ରୁ ଭିଡ଼ି ନେଇଯିବେ। ତ ୟାର, ବହୁତ ଏଠି ଇଲିଗାଲ୍ ଚାଲିଛି, ପ୍ରଷ୍ଟିଟ୍ୟୁସନ୍ ବହୁତ ଚାଲିଛି। ତ ପୋଲିସ ଲଫଡ଼ା ଅଛି ୟାର। ତୁମେ ଭାବ, ଫ୍ରିରେ ଚାଲିଛି, ଫ୍ରିଲି ଚାଲିଛି, ବଟ୍ ୟାର, ପୋଲିସ ଲଫଡ଼ା ବହୁତ। ପୋଲିସ ଦେଖୁଛି, କିଛି କହୁନି ୟାର। ଯେତେବେଳେ ଧରିବ, ପୁଣି ଜେଲରେ ପୁରେଇବ ୟାର, ତୁମକୁ ଫାଇନ୍ ପକେଇବ ୟାର। ଫାଇନ୍ ବି ପକେଇବେ ୟାର, ଲାଇକ୍ ବହୁତ ଫାଇନ୍ ପକେଇବେ ଏଠି। ତ ସେଥିପାଇଁ କିଛି ବି ତୁମେ କରିପାରିବନି। ଆଉ ସେସବୁ ଧନ୍ଦାରେ ପଶନି, ପଶିଗଲେ ଆଉ ବାହାରି ପାରିବନି, ତୁମ ଲାଇଫ୍ ବର୍ବାଦ ୟାର। ତ ମୁଁ ସେଥିପାଇଁ ଭାବୁଥିଲି ଏଇଟା ଡିସ୍କସନ୍ କରିବିନି ବୋଲି, ତ ମୋତେ କରିବାକୁ ପଡ଼ିଲା। ତ ଭାଇ ଦେଖ, ଯେଉଁମାନେ ଆସିବାର କଥା, ଅକ୍ଟୋବରରେ ହିଁ ଆସ। ଅକ୍ଟୋବର ମାସରୁ ସିଜନ୍ ଷ୍ଟାର୍ଟ। ଏବେ ତ ଆସିବାରେ ଭୁଲ, ଫେବୃଆରୀ ପରେ ହିଁ ଆସିବାଟା ହିଁ ଭୁଲ। ଗରମ ଷ୍ଟାର୍ଟ, ତ ଟୁରିଷ୍ଟ ମାନେ କେହି ମିଳିବେନି, ମାନ୍ଦା ବେପାର। ତ ଅକ୍ଟୋବର ହିଁ ପରେ ଆସ, କମ୍ପାନୀ ହାୟର କରିବେ। ବାକି ମୁଁ ଯେମିତି କହିଛି ଅଲଗା ଦୁଇଟା ଭିଡ଼ିଓରେ, ତ ସେଇଭଳି ହିଁ କର। ଆଉ ଏସବୁ ଇଲିଗାଲ୍ ଜିନିଷରେ କିଛି ପଶନି ୟା ଦାରୁ ଫାରୁ ୟା ପ୍ରଷ୍ଟିଟ୍ୟୁସନ୍ ଏସବୁ ପଶନି। ଏସବୁ ବହୁତ ଦୁବାଇରେ ବହୁତ ଚାଲିଛି, ଇଣ୍ଡିଆ ଠାରୁ ବି ଅଧିକ। ତ ଦେଖ, ଆସ, ଯେଉଁ ଆପଣମାନେ ଯେଉଁମାନେ ଆସୁଛନ୍ତି, ଆସ, କିଛି ଅସୁବିଧା ନାହିଁ। ଜବ୍ ତ ମିଳିଯିବ ଯେଉଁଠି ମାନେ ସେଠି। କିନ୍ତୁ ବଟ୍ ଏ ସିଜନ୍ ଟାଇମ୍ରେ ଆସ, ଅକ୍ଟୋବର ଟାଇମ୍ରେ ହିଁ ଆସ। ଆଉ ଏମିତି ନାହିଁ କି ଯେଉଁ ଯେ ଟାଇମ୍ରେ ପାଇଁ ସେ ଆସିବ, ସେମିତି କିଛି ନାହିଁ ୟାର। ବାକି ରହିଲା, ଆସ, କିଛି ଅସୁବିଧା ନାହିଁ, ଜବ୍ ମିଳିଯିବ। Thank you, ଆଜି ପାଇଁ ଏତିକି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।